ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my new vlog. ଚାଲନ୍ତୁ, ଡାଇରେକ୍ଟ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ମୋ ପଛପଟ ଦେଖିକି ଜାଣିପାରୁଥିବେ ମାନେ ବାତ୍ୟାର ପ୍ରଭାବଟା କେମିତି କ'ଣ ପଡ଼ୁଛି। ଯଦି ବି ବାତ୍ୟା ହୁଏ ତ ଦେଖନ୍ତୁ, ଏସବୁ ଫସଲ ନଷ୍ଟ ହେଇଯିବ। ତ କେନାଲରେ ବି ବର୍ତ୍ତମାନ ପୁରା ପାଣି ଫୁଲ୍। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବି ବର୍ଷା ଛାଡ଼ିଛି। ଦେଖନ୍ତୁ, ରୋଡ଼ ଦେଖିଲେ ଜାଣିପାରିବେ ଆପଣମାନେ। ତ ଯଦି ବି ବାତ୍ୟା ହୁଏ ତ ଏସବୁ ନଷ୍ଟ ହେବାଟା ପୁରା ଥୟ। କାହିଁକିନା ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କିଛି ନଷ୍ଟ ହେଇସାରିଛି ଅଲରେଡ଼ି। ମାନେ ଯେଉଁ ମାନେ ପବନ ଯେଉଁ ଝଟକା ଝଟକା ଆସୁଛି, ସେଇଥିରେ ଦେଖନ୍ତୁ ସବୁ କିନ୍ତୁ ନଷ୍ଟ ହେଇଯାଇଛି ଏଇତକ। ଆଉ ବାକି ଯଦି ବାତ୍ୟାର ପ୍ରଭାବ ବିଶେଷ ଭାବରେ ପଡ଼େ, ତାହେଲେ ନଷ୍ଟ ହେବାର ବି ଚାନ୍ସେସ୍ ବହୁତ ବଢ଼ୁଛି। ଆଉ କେନାଲ ଦେଖନ୍ତୁ, ପୁରା ଭରି ହେଇକି ଅଛି। ଅଲଗା ଟାଇମ୍ ମାନଙ୍କରେ ଫାଙ୍କା ଥିବ, ଏଇ ବାତ୍ୟା ଫାତ୍ୟା ଟାଇମ୍ରେ ପୁରା ଫୁଲ୍ ହେଇକି ଅଛି କେନାଲ। ଯଦି ବର୍ଷା ବି ଅତ୍ୟଧିକ ହୁଏ, ତାହେଲେ ଘାଇ ବି ଭାଙ୍ଗିପାରେ ଆଉ ଏଗୁଡ଼ା ନଷ୍ଟ ବି ହେଇପାରେ। ଆଉ ବାକି ସେପଟେ ଦେଖନ୍ତୁ, କେଉଁ ରେଟ୍ର ବର୍ଷା ଉଠେଇଛି ବାସ୍। କିନ୍ତୁ ଭଗବାନଙ୍କ କୃପାରୁ ହାଲକା ହାଲକାରେ ହିଁ ପଳାଉ ଏ ବାତ୍ୟାଟା। କାହିଁକିନା ଓଡ଼ିଶାକୁ ଯଦି ଆସେ ନା, ବହୁତ କିଛି କ୍ଷତି କରିଦେବ, ବହୁତ ଲସ୍ ହେଇଯିବ ଚାଷୀମାନଙ୍କର। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଝାପ୍ସା ଝାପ୍ସା ଦେଖାଯାଉଥିବ। ସେଇଠି ଦେଖନ୍ତୁ, ଯେଉଁ ମାଙ୍କଡ଼ ମାନେ ବସିନାହାନ୍ତି, ତା ହାତରେ ଦେଖନ୍ତୁ କେତେ ସାରା କୁରକୁରେ ମାଳ। ମାନେ ସେ ଦୋକାନରୁ ସେ କୁରକୁରେ ମାଳ ନେଇକି ଏକାଥରେ ପଳେଇଛି। ଯେହେତୁ ଏଇନା ବାତ୍ୟା ସମୟ, ବର୍ଷା ହେଉଛି, ତ ଏମାନେ କିଛି ଖାଇବାକୁ ପାଉନାହାନ୍ତି। ତ ଦେଖନ୍ତୁ, ପୁରା କୁରକୁରେର ଗୋଟେ ମାଳ ନେଇକିନା ସେ ପୁରା ଦୌଡ଼ିଛି। ପୁରା ଦି ମହଲା ଉପରେ ବସି ଖାଉଛି, ସେ ଦୋକାନୀ ତାକୁ ଗୋଡ଼ଉଛି। ବର୍ତ୍ତମାନ ତ ହେଇସାରିଛି ଆସି ସମୟ 5ଟା। ତ ଦେଖନ୍ତୁ, ଇଏ ଯେଉଁ ଉଠେଇନି କି, ମାନେ ଯେଉଁଟା ଦେଖାଉଥିଲେ ଆଉ ଦିନ ପୂର୍ବରୁ, ତ ସେତିକିବେଳ ଠାରୁ ଆଉ ଖରା ହେଇନାହିଁ। ଦେଖନ୍ତୁ, ପୁରା ଚାରିପଟର ମାହୋଲ ଦେଖନ୍ତୁ। ମାନେ ଆଜି ରାତିରେ ଟିକେ ଅତ୍ୟଧିକ ହବାର ଚାନ୍ସ ଅଛି ନା, ହବ ହିଁ ହବ। ତ ଦେଖେଇବି ସେତେବେଳକୁ। ମୋ ଫୋନରେ ଚାର୍ଜ ବି ଅଛି। ଲାଇନ୍ ତ ନାହିଁ ଆଜି ଦିନ ସାରା ଭିତରେ। ଖରା ବି ହଉଥିଲା ଦିନରେ, ହେଲେ ଲାଇନ୍ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ଆସିଯାଇଛି। ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ବାତ୍ୟା ଷ୍ଟାର୍ଟ ହେଇଯିବ। ଆଉ ବାତ୍ୟା ଷ୍ଟାର୍ଟ ହେଇଗଲେ ପୁଣି ରାତିରେ ହଜାରେ ଟେନସନ୍। ତ ଆଉ କିଛି ସମୟ ପରେ ବାତ୍ୟା ଷ୍ଟାର୍ଟ ହେଇଯିବ। ବାତ୍ୟା ଷ୍ଟାର୍ଟ ହେଇଗଲା, ହଜାରେ ଟେନସନ୍। କ'ଣ କ'ଣ ନା, ଫାଷ୍ଟ ତ ଜାଣିଥିବେ, ପାରାମାନଙ୍କୁ ସିଫ୍ଟିଂ କରାଯିବାକୁ ପଡ଼ିବ ଯଦି ପବନର ବେଗ ବଢ଼ିଲା। ଆଉ ବାକି ରହିଲା କାଳୁ କଥା, ତାକୁ ଦେଖିବା କ'ଣ କେମିତି କରିବା। ତ ବାତ୍ୟା ହେଲେ ଏଇସବୁ ପ୍ରୋବ୍ଲେମ୍ସ ଅଛି। ଆଉ ଦେଖନ୍ତୁ, ରୋଡ଼ ପୁରା ଫାଙ୍କା ଅଛି। ମାନେ ବାତ୍ୟା ବି, ବାତ୍ୟା ପାଇଁ ହିଁ ମାନେ ଗୋଟେ ଏତେ ଗୋଟେ ହଇଚଇ ଖେଳି ଯାଇଛି। ଦେଖନ୍ତୁ, ପୁରା ରୋଡ଼ ପୁରା ସୁନସାନ ଅଛି। ଏଇ ଦେଖନ୍ତୁ, କାଁ ଭାଁ ଗୋଟେ ଗୋଟେ ଗାଡ଼ି ଆସୁଛି, ନହେଲେ ନାହିଁ। ନହେଲେ ପ୍ରାୟ ଟାଇମ୍ ଦେଖିଥିବେ ଏ ରୋଡ଼ କେତେ ଜାମ୍ ଥାଏ। ତ ବାତ୍ୟା ପାଇଁ ବର୍ଷା ଯେଉଁ ହେଉଛି, ମାନେ ପ୍ରତି ଅଧଘଣ୍ଟାକୁ ଅଧଘଣ୍ଟା ହେଉଥିଲା, କିନ୍ତୁ 3:30, 4ଟା ବେଳ ଠାରୁ ପୁରା କଣ୍ଟିନ୍ୟୁଅସ୍ ହିଁ ଅନ୍ଧାର ଅଛି। ଆଉ ମାନେ ସୂର୍ଯ୍ୟାଲୋକ ଦେଖାଯାଉନି କି ଏ ବର୍ଷା ଛାଡ଼ିବ ବୋଲି ଆଉ ଲାଗୁନି। ରାତିରେ ହବ କିନ୍ତୁ ପୁରା ଥୟ। ଆଉ ବାକି ସେଇଥିପାଇଁ ହିଁ ଲୋକମାନେ ପ୍ରାୟତଃ ଘରୁ ଆଉ ଯିବାକୁ ଇଚ୍ଛା କରୁନାହାନ୍ତି। ଦେଖନ୍ତୁ, ଗାଁ ଗହଳି ଯେହେତୁ, ଏମିତିଆ ପୁଚୁର ପୁଚୁର ପୁରା ଭରି। ଆଉ ବାକି ଏତକ ସବୁ ସଫା କରାଯାଇଥିଲା, ଏଥିରେ ସବୁ ଫସଲ ଲଗାଯିବ ବୋଲି ବାପା ସବୁ କେତେବେଳେ ଗୋଟେ ସଫା କରିଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବାତ୍ୟାର ତାଣ୍ଡବ ଦେଖନ୍ତୁ। ଦେଖନ୍ତୁ, ପୁରା ବର୍ଷାକୁ ପବନ କୋଉ ରେଟ୍ର ହେଉଛି। ଏଇଥିରୁ ଦେଖି ଗେସ୍ କରିପାରୁଥିବେ ଆଉ ମାନେ ବାତ୍ୟାଟା କୋଉ ରେଟ୍ର ପାସ୍ କରୁଛି। ବାତ୍ୟାର ଇଏ ପ୍ରଭାବ ପକାଉଛି, କିନ୍ତୁ ଇଏ ବାତ୍ୟା ନୁହଁ, ଟିକେ ସାଇଡ୍ ଇଫେକ୍ଟ ଟିକେ ପଡ଼ୁଛି। ଆଉ ଯଦି ରିଅଲ୍ ବାତ୍ୟାଟା ଆସିଥାନ୍ତା, ମାନେ ଭାବନ୍ତୁ କୋଉ ରେଟ୍ର ମାନେ ଅବସ୍ଥା ଖରାପ ହେଇଥାନ୍ତା। ଫ୍ରେଣ୍ଡସ୍, ଫାଇନାଲି ବାତ୍ୟା ପାସ୍ କରିସାରିଛି। ବର୍ତ୍ତମାନ ସମୟ ଆସି ହେଇସାରିଛି 10:30। ତ ଯେହେତୁ ବାତ୍ୟା ପଳେଇ ସାରିଛି, ଦେଖନ୍ତୁ, ପାଗ ପୁରା ଖରା ଖରା ଅଛି ବା ସେପଟୁ ଟିକେ ମେଘ ଉଠେଇଛି। ତ ଆଜି ଅଛି ବୁଧବାର। ତ ଚାଲନ୍ତୁ ଯିବା, ଚିକେନ୍ ଆଣିବା। ଚିକେନ୍ ଆଜି ଟିକେ ଯେହେତୁ ବୁଧବାର ଅଛି, ତ ଚିକେନ୍ ଟିକେ କରି ଖାଇବା। ଆଉ ଚାଲନ୍ତୁ, ଦେଖାଉଛି ଯାଇକି ଚିକେନ୍ ଦୋକାନ ନେଇ। ଆଉ ଗାଡ଼ି ଆଣିନି ଏଇଥିପାଇଁ କି ଯେ ଆମର ଯେଉଁ ସେଠି ଯେଉଁ କାଦୁଅ ହେଇଛି, ଗାଡ଼ି ଆଣିଲେ ଅସୁବିଧା। ତ ଚାଲନ୍ତୁ ଯିବା, ସାଇକେଲଟା ନେଇକି ପଳେଇବା। ଆଉ ପୁରା ବର୍ଷା ଯେଉଁ ଲଗାତାର ହେଇଛି, କାଦୁଅ ପ୍ରବଳ ହେଇଛି, ତ ଆଣି ହେଲାନି। ଆଉ ଏଇ ଦେଖନ୍ତୁ, ଯାହା ହଉ ବାତ୍ୟା ବିଶେଷ ପ୍ରଭାବ ପକେଇଲାନି ବୋଲି କିଛି ବିଶେଷ କ୍ଷତି ବି ହେଲାନି, ସେଇଟା ଗୋଟେ ଭଲ କଥା। ନହେଲେ କାଲି ଆପଣଙ୍କୁ ଯେଉଁ ଫାଷ୍ଟ ଯେମିତି ଦେଖାଇଥିଲି, ଯେଉଁଟାକି କାଲିର କ୍ଲିପ୍ ଥିଲା, ନହେଲେ ପରିସ୍ଥିତି ପୁରା ସାଂଘାତିକ ହେଇଥାନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ଏଇଠି ଦେଖନ୍ତୁ, ଦେଖନ୍ତୁ, ବାବୁ ପୁରା ଦୂରରୁ ହାଇ କହୁଛି। ଏଇଠି ରହିଲେ ଚିକେନ୍ ଭାଇ, ଏଇଠୁ ଟିକେ ଚିକେନ୍ ନେଇକି ଯିବା। ଆଉ ପୁରା ପଳେଇ ଆସିଲା। ଏଇଠି ଦେଖନ୍ତୁ, ବର୍ଷା ଯୋଗୁଁ ନଉଡ଼ିକି ପଳେଇଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ପଳେଇ ଆସିଲା। ଆଉ ଦେଖନ୍ତୁ, କିନ୍ତୁ ସାଇକେଲ ଆଣିଛି, ବେଶୀ ଜୋର ବି ଯାଇ ହେଉନି। ତ ଚାଲନ୍ତୁ ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତିନି ଥର ଗାଧେଇ ସାରିଲାଣି ଅଲରେଡ଼ି। ମାନେ ମୁଁ ଚିକେନଟା ନେଇକି ଆସିଲି, ଘରେ ଗାଧେଇଲି, ପୁଣି ଯାଇଥିଲି କପାସି, ମନ ନଥିଲା ଛତା ନେବାକୁ। ବାଟରେ ଆସିଲା ବେଳକୁ ଗାଡ଼ି ଡିକିରେ ଛତା ନାହିଁ। ସବୁବେଳେ ଛତା ଥାଏ ଗାଡ଼ି ଡିକିରେ। ତୁ କାଲି ବର୍ଷାରେ ମୁଁ ଯେଉଁ ଯାଇଥିଲି, ସେଠି କାଢ଼ି ଦେଇଥିଲି, ତାକୁ ଶୁଖିବା ପାଇଁ ବାହାର କରିଦେଇଛି। ଆଉ ମୋ ମନେ ନାହିଁ, ଖରା ବି ହେଉଥିଲା, ମୁଁ କହିଲି ଆଉ ବର୍ଷା ହେବନି। ବାସ୍, ମୁଁ ତ ଚିକେନ୍ ଆଣିକି ଆସିଲା ବେଳେ ଭିଜିଥିଲି, ଗାଧେଇଲି, ପୁଣି ଗଲି। କପାସିରୁ ଫେରିଲା ବେଳକୁ ତ ମୋ ରୋଡ଼ ମଝିରେ, ଆଉ ସେଠି ଘର ଦ୍ୱାର ବି ନାହିଁ, ବର୍ଷା ଯେ ପ୍ରବଳ, ଓଦା ହେବାକୁ ପଡ଼ିଲା। ତ ପୁରା ବର୍ଷାରେ ଓଦା ହେଇକିନା ତିନିଥର ଘରେ ଆସିକି ପହଞ୍ଚିଲି। ପୁଣି ସେଠୁ ଗାଧେଇଲି। ସେଠୁ ଗାଧେଇକିରି ବାପା ଏଠି ଚିକେନ୍ କରୁଛନ୍ତି ତାଙ୍କର। ତ ଚାଲନ୍ତୁ ଦେଖିବା କ'ଣ କେମିତି ଚିକେନ୍ ପ୍ରିପାରେସନ୍ ତାଙ୍କର କରୁଛନ୍ତି। ସମୟ ପୁରା ଲେଟ୍ ହେଲାଣି, 1:30 ହେଇଗଲାଣି। ତ ବର୍ତ୍ତମାନ ତ ଚିକେନ୍ ପୁରା ବସିଯାଇଛି, ମସଲା କଷାକଷି ସରିକିରି ଏ ବର୍ତ୍ତମାନ ଏଥର ଦିଆହେଇଯାଇଛି ସିଟି। ତ ଦେଖାଯାଉ, କାହିଁକିନା ଯେହେତୁ ଲେଟ୍ ଅଧିକା ହେଲାଣି, ତ କଲେ ପୁଣି ଖାଇବାର ବି ଅଛି। ସମୟ ଯେହେତୁ 1:30 ଉପରେ ହେଲେଣି, ତ ସିଟି ଦେଇଦେବା ଆଉ ଜଲ୍ଦି ଜଲ୍ଦି ରାଜି କରିବା କଥା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସୋମ ଆସି ପହଞ୍ଚିଲା। ସୋମ ଖୋଜୁଛି ପିଜୁଳି, ହେଲେ ତାକୁ ମିଳୁନି। ସୋମ, ଆଜି କୋଉଠି ଖାନା ପିନା ଅଛି? ଫିଷ୍ଟ ଅଛି କୋଉଠି? ରାହୁଲ ରେ। କେତେ ଜଣ କରୁଛ? 8 ଜଣ। ତ ଫ୍ରେଣ୍ଡସ୍, ସୋମ ଘର ଫିଷ୍ଟ ଅଛି, ରାହୁଲଙ୍କ ଘରେ କରୁଛନ୍ତି, ଫିଷ୍ଟ କରୁଛନ୍ତି ସୋମ ଘର। 8-10 ଜଣ କରୁଛନ୍ତି। 2 କିଲୋ ଚିକେନ୍ ଆଣିଛନ୍ତି, ପୁରା ଆଜି ଜାରା ଖାରା କରିବେ। ଆଉ ବାକି ବର୍ଷା ଯୋଗୁଁ ଟିକେ ଫିକା ଫିକା। ଆଉ ସ୍କୁଲ ନ ଯାଇକି ଫିଷ୍ଟ କରୁଛନ୍ତି ତାଙ୍କର ସବୁ। ଆଉ ବାକି ବର୍ଷା ହେଉଥିଲା ବୋଲି ଛେଳି ବନ୍ଧା ହେଇନଥିଲା। ବର୍ତ୍ତମାନ ଟିକେ ଖରା ହେଲା, ତ ଛେଳି ବନ୍ଧା ହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ରେଡ଼ି ହେଇସାରିଛି। ଆଉ ଏଠି ରହିଲା ଭାତ। ଆଉ ଏପଟେ ବାପା ଆଉ ଟୁଇଁ ବି ବସିଛନ୍ତି, ତାଙ୍କର ସେପଟେ ତାଙ୍କର ବଢ଼ା ବଢ଼ି କରୁଛନ୍ତି। ତ ଚାଲନ୍ତୁ, ଆମେ ଆକୁ ଖାଇଦେବା ଆଉ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାତଟା ଗୋଳେଇ ଦିଏ, ତାପରେ ଦହିଟାକୁ ଏମିତି ଏମିତି ଗାର୍ନିସିଂ କରିଦେଇକି ତାପରେ ୟମି। ତା ସହିତ ଗୋଟେ ଚିକେନଟାକୁ ଏମିତି ତରକାରୀ ଗୋଳେଇକି ଟେଷ୍ଟି। ତ ଫ୍ରେଣ୍ଡସ୍, ଦେଖିଲେ ନା, ଦେଖନ୍ତୁ ଯେ କଳାକାର ବ୍ୟକ୍ତିତ୍ୱ କେତେ ଭେରାଇଟିର ଗପ ବାଣ୍ଟୁଥିଲେ। ବର୍ତ୍ତମାନ ଏଇଟା ସୁଟିଂଟା ପଡ଼ିବ ଯେ ପକା। ହଉ ଫ୍ରେଣ୍ଡସ୍, ସେ କହିଛି, ଯାହା ଯାହା ସବୁ କହିଛି, ମୁଁ ସବୁ ସବୁ ପକେଇଦିଏ, ଆପଣମାନେ ଦେଖିବେ। ଆଉ ତ ଚାଲନ୍ତୁ, ଡିନର ଖାଇଦେବା। ସରି, ଚିକେନ୍ ଖାଇଲେ ବେଶୀ କଷ୍ଟ କାହାକୁ କହିଲେ, ଲାଷ୍ଟରେ ଯିଏ ରୁହେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ଲଗା ହେଇଥିଲା ଏଇ ଯେଉଁ ସେଲୋ ଟେପ୍ରେ, ଏଗୁଡ଼ା ଏଇ ଯେଉଁ ଗୁରି ହେଇଯାଉଛି, ତାକୁ ଏମିତି ସବୁ ସେପାରେଟ୍ କରି ଲଗା ହେଇଥିଲା। ତ ଏଇ ଯେଉଁ କାଲି ଯେଉଁ ପବନରେ ସବୁ ଛାଡ଼ି ଯାଇଛି। ତ ତାର କାମ କରୁଛି ଇଏ ବସିକି, ଟୁଇଁ ତାର ତାକୁ ଠିକ୍ ଠାକ୍ କରୁଛି। ବାକି ସେ ଲାଷ୍ଟ ସବୁ କିଛି ପ୍ରାୟତଃ ଏମିତି ଛାଡ଼ି ଯାଇଛି। ଆଉ ଗୋଟେ ଗୋଟେ ଅଛି, ଦେଖନ୍ତୁ, ଏଇଟା ଅଛି, ଏଇଟା ଅଛି, ସେଇଟା ଅଛି, ଆଉ ପ୍ରାୟ ସବୁ ଛାଡ଼ି ଯାଇଛି ବି। ତ ଫ୍ରେଣ୍ଡସ୍, ଘରେ ତ ବର୍ତ୍ତମାନ ଲାଇନ୍ ନାହିଁ, ତ ଆମେ ଆସି ବସିଛୁ ନଡ଼ିଆ ଗଛ ମୂଳେ। ଏପଟେ ଦେଖନ୍ତୁ, ଟୁଇଁ ଏପଟେ ବସିଛି। ଆଉ ବାପାକୁ ଦେଖନ୍ତୁ, ପୁରା ବାପା ତାଙ୍କର ଶୋଇ ପଡ଼ିଛନ୍ତି ସେଠି। ମାନେ ଫ୍ୟାନ୍ ନାହିଁ ବୋଲି ପୁରା ନ୍ୟାଚୁରାଲ ପବନରେ ପୁରା ଶୋଇଛନ୍ତି। କହୁଛନ୍ତି ଖରା ଦିନ ପରିକା ଲାଗୁଛି। ପଛପଟେ ଯୋଉ ଏଇଟା ଦେଖୁଛନ୍ତି, ଏଇଟା ହେଲା କୁନ୍ଦୁରି, ଯୋଉଟା ଆଗରୁ ଦେଖେଇଥିଲି। ଏତିକି ଛୋଟ ହେଇଥିଲା ଏଇଟା, ଏବେ ଦେଖନ୍ତୁ କେତେ ବଡ଼ ହେଲାଣି। ଏଇଟା ବେଷ୍ଟ ସାଇଜ୍, ଅଳସୁଆ କରି ଖାଇବା ପାଇଁ ଏଇଟା ବେଷ୍ଟ ସାଇଜ୍। ଦେଖନ୍ତୁ, ଗଛ କେତେ ବଡ଼, କିନ୍ତୁ ଏଠି ଗୋଟିଏ ହେଇଛି। ଆଉ ବାକି ଦେଖନ୍ତୁ, ଏଠି ସବୁ ଏତେ ସାରା ଫୁଲ ଗଛ ଥିଲା, ଆଉ ନାହିଁ। ସବୁ ଦେଖନ୍ତୁ, ସେପଟକୁ ସବୁ ପଳେଇଛି, ସେଠି ସବୁ ଥୁଆ ହେଇଛି। ସେଇଟା ଦେଖଉଛି ଆପଣଙ୍କୁ ଯାଇକି। ଆଉ ଆଉ ବର୍ଷାଟା ନ ହଉ, ବର୍ଷା ହେଲେ ପୁଚୁରୁ ପୁଚୁରୁ ଲାଗୁଛି। ସେମିତିରେ ବହୁତ ସାରା ବିଲରେ ସବୁ ପାଣି ଫାଣି ପଶି ଯାଇଛି ଲୋକଙ୍କର, କଟା ହବ। ତ ଆମେ ବି ଯିବୁ କାଟିବାକୁ। ତ ଚାଲନ୍ତୁ। ଆଉ ବର୍ଷାରେ ଯାଇକି ଦେଖନ୍ତୁ, ଗାଡ଼ିର ହାଲତ ପୁରା ଡ୍ୟାମେଜ୍। ବର୍ଷାରେ ମୁଁ ଟିକେ କପା ଯାଇଥିଲି, ଦେଖନ୍ତୁ ପୁରା କାଦ କାଦ ହେଇଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ 2 ଦିନ ପରେ ଯେହେତୁ ଖରା ଦେଇଛି, ତ ପାରାମାନଙ୍କୁ ପୁରା ଛାଡ଼ି ଦେଇଛି। ସେମାନେ ଟିକେ ବାହାରେ ଟିକେ ଉଡ଼ା ବୁଲା କରିଦିଅନ୍ତି, ସେମାନଙ୍କ ମନ ଖୁସ୍ ବା ସେମାନଙ୍କ ଘର ଟିକେ ନାକୁ ସଫା କରିଦେବା। ଚାଲନ୍ତୁ। ଆଉ